ଜୟ ଜଗନ୍ନାଥ। ଆଉ ଏକ ଗୁଣ୍ଡିଚାର ପ୍ରଥମ ଭାଗକୁ ଆପଣ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ଜାଣିବା ପ୍ରଭୁ ପୁଣି ଥରେ କାହିଁକି ଗୁଣ୍ଡିଚା ଜାତ କଲେ। ସାରା ସଂସାରର ଭାବକୁ ବୁଝୁଥିବା ଭାବଗ୍ରାହୀ ପ୍ରଭୁ ସେ। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ଯେତେବେଳେ କରନ୍ତି ସେ କଣ ଖାଲି ରସଗୋଲା ଦିଅନ୍ତି? ନା ନା, ସେ ମାଙ୍କୁ ନେଇ ପୁଣି ଥରେ ଜାତ କରିବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ତେଣୁ ମାଙ୍କ ଆରାଧନାର ମାସ ଆଶ୍ୱିନ ମାସରେ ମାଙ୍କର ପୁଣି ଥରେ ସାତ ଗୁଣ୍ଡିଚା ଜାତ ଅନୁଷ୍ଠିତ ହୁଏ। ହେଲେ ଆପଣ ଭାବୁଥିବେ ପ୍ରଭୁ ତ ଦୁର୍ଗାଙ୍କୁ ନେଇ ଦୁର୍ଗା ମାଧବ ରୂପରେ ଦର୍ଶନ ଦିଅନ୍ତି, ଆଉ ପ୍ରତିଶ୍ରୁତି ତ ମା ଲକ୍ଷ୍ମୀଙ୍କୁ ଦେଇଥିଲେ, ଏ କେମିତି ସମ୍ଭବ? ଲକ୍ଷ୍ମୀ ଦୁର୍ଗା କାଳୀ ଚ ଏକୈବ ପରମା ଶକ୍ତି ସର୍ବରୂପା ଜନନୀଂ ସାଂ ଭକ୍ତାନାଂ ପାଳନଂ ସଦା। ଅର୍ଥାତ୍ ଲକ୍ଷ୍ମୀ ଦୁର୍ଗା କାଳୀ ଏଇ ସମସ୍ତେ ଏକ ପରମ ଶକ୍ତିର କେବଳ ଭିନ୍ନ ଭିନ୍ନ ରୂପ। ପ୍ରଭୁ ତାଙ୍କର ଏହି ଲୀଳା ମାଧ୍ୟମରେ ମାଙ୍କ ମହିମାର ହିଁ ପ୍ରଚାର କରିଛନ୍ତି ଯେ ମା ତାଙ୍କ ଭକ୍ତର ସୁରକ୍ଷା ନିମନ୍ତେ ସର୍ବଦା ଭିନ୍ନ ଭିନ୍ନ ରୂପରେ ଅବସ୍ଥିତ। ଜୟ ଦୁର୍ଗା ମାଧବ।